रोम रोम भाइयों, सिस्टम पार देंगे। ହେ ଗଡ୍, ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି। ଅଫିସରୁ ଏତେ ଖଟି ଖଟି ଆସିବା ପରେ ଭାବିଥିଲି ସାଙ୍ଗେ ସାଙ୍ଗେ ବନେଇକି କିଛି ଖାଇନେବି, କିନ୍ତୁ ଗ୍ୟାସ୍ ଅନ୍ କଲା ବେଳକୁ ଗ୍ୟାସ୍ ହିଁ ଜଳୁନାହିଁ। ମୁଁ ପୁରାପୁରି ଭୁଲି ଯାଇଥିଲି କି ମୋର ଗ୍ୟାସ୍ ସରିଯାଇଛି। ଯେହେତୁ ବହୁତ କାମ ଥିଲା, ତ ମୁଁ ଅଫିସରୁ ଟିକେ ଲେଟ୍ରେ ଆସିଲି। ଏବେ ହେଇଗଲାଣି ରାତି 10ଟା। ନା ମୁଁ ଗ୍ୟାସ୍ ଭରି ପାରିବି, ନା ଏବେ କିଛି ବନେଇକି ରୁମ୍ରେ ଖାଇପାରିବି। ସେଥିପାଇଁ ମୁଁ ଫ୍ରେଣ୍ଡ ଯିଏ ବାହାରେ ଅଛନ୍ତି, ତାଙ୍କୁ ମୁଁ ଫୋନ୍ କରି କହିଲି କି ମୋତେ ପାର୍ସଲ କିଛି ପଠେଇ ଦେବା ପାଇଁ। ତ ସେ ରୋଷେଇ କରିକି ମୋତେ ପାର୍ସଲ ପଠେଇ ଦେଇଥିଲେ, ଭାତକୁ ଆଉ କିଛି ସବଜି। ଯେହେତୁ ମୋ ରୁମମେଟ୍ ମୋ ରୁମ୍ରେ ନଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ଖାଇକି କେମିତି ଶୀଘ୍ର ଶୋଇପଡ଼ିବି, ସେ ବ୍ୟବସ୍ଥା କରୁଥିଲି। ମୋତେ ରାତିରେ ଏକା ଶୋଇବା ପାଇଁ ଭାରି ଡର। ଏପଟେ ଏତେ ରାତିକୁ ବର୍ଷା ବି ବାହାରେ ବହୁତ ଜୋର ପକାଉଥିଲା। ସେଥିପାଇଁ ମୁଁ ଆସିଲି, ଫାଷ୍ଟ ଝରକା ଆଉ କବାଟ ଭଲସେ ବନ୍ଦ କରିଦେଲି, ତାପରେ ପଳେଇ ଆସିଲି ଶୋଇବା ପାଇଁ। ଏଠି ମୁଁ ମେଡ଼ିସିନ ଖାଇକି ତାପରେ ବାହାରି ଗଲି ଶୋଇବା ପାଇଁ। ଏବେ ରହୁଛି। Good night, tata.